ହରିଓମ୍। ଆଉ ବାଇବେଲ ମାନେ ଭଲ କଥା ତ? ଆଜି ଆମେ ପଢିବା କଣ ନା ବୈଦିକ ଗଣିତ। ସେମିତି ଆଜି ଆମେ ପଢିବା କଣ ବୈଦିକ ଗଣିତର ବିନିକୁଳ ଅଙ୍କ ଆଉ ନକୁଳ ଅଙ୍କ। ସେମିତି ଆକୁ ଆମେ ପ୍ରଥମେ ଜାଣିବା ଅଛି କଣ ଅଙ୍କ, ଅଙ୍କ କେତୋଟି ଅଛି ନା ଅଙ୍କ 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 ସେମିତି ଅଛି ଦଶଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି ନା ଦଶଟି ଅଙ୍କ ଅଛି। କଣ କଣ? ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ସେମିତି କେତୋଟି ଅଙ୍କ ଅଛି ନା ଦଶଟି ଅଙ୍କ ଅଛି। ସେମିତି ଆମ ଆମ ଦୁଇ ହାତରେ ଯେତିକିଟି ଆଙ୍କୁଳି ଅଛି ସେତିକିଟି ବୈଦ୍ୟବନ୍ତରେ ଅଙ୍କ ଅଛି। ସେମିତି ଆମ ଦୁଇଟାକ ହାତରେ କେତୋଟି ଆଙ୍କୁଳି ଅଛି ନା ଦୁଇଟାକ ହାତରେ ଆମ ଦଶଟି ଆଙ୍କୁଳି ଅଛି, ଠିକ ସେମିତି ଦଶଟି ଅଙ୍କ ଅଛି। ସେମିତି ଆଜି ଆମେ ଜାଣିବା ସେମିତି ଅଙ୍କ ଅଙ୍କ ସେମିତି ନା ବୈଦିକ ବୈଦିକ ସେମିତି ବୈଦ୍ୟବନ୍ତର ଦଶଟି ଅଙ୍କ ଅଛି। ସେମିତି ଅଙ୍କ ମାନଙ୍କୁ ନା ନିଖିଳ ଅଙ୍କ ଅଛି ଆଉ ବିନିକୁଳ ଅଙ୍କ ଅଛି। ସେମିତି ବିନିକୁଳ ଅଙ୍କ ବିନିକୁଳ ସେମିତି ବିନିକୁଳ ଅଙ୍କ ହେଲେ କିଏ ନା ଶୂନ, ଏକ, ଦୁଇ, ତିନି, ଚାରି ଆଉ ପାଞ୍ଚ। ସେମିତି ବିନିକୁଳ ବି ଅଙ୍କ କିଏ କିଏ ନା ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ସେମିତି କେତୋଟି ଅଙ୍କ ହେଲା ନା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ସେମିତି ବିନିକୁଳ ଅଙ୍କ କେତୋଟି ଅଛି ନା ବିନିକୁଳ ଅଙ୍କ ଛଅଟି ଅଛି। କେତୋଟି ନା ଛଅଟି। ସେମିତି ନକୁଳ ଅଙ୍କ ନକୁଳ ଅଙ୍କ ସେମିତି ସେମିତି ନକୁଳ ବି ଅଙ୍କ ଛଅ, ସାତ, ଆଠ, ନଅ। ସେମିତି ନକୁଳ ପିଲାମାନେ ସେ ନକୁଳ ଅଙ୍କ କେତୋଟି ଅଛି ନାଇଁ ନକୁଳ ଅଙ୍କ ଚାରୋଟି ଅଛି, ଏକ, ଦୁଇ, ତିନି, ଚାରି। ସେମିତି ନକୁଳ ଅଙ୍କ ଚାରୋଟି। ସେ ନକୁଳ ନକୁଳ ଅଙ୍କ କିଏ କିଏ ନା ଛଅ, ସାତ, ଆଠ, ନଅ। ସେ ନକୁଳ ବି ଅଙ୍କ ଆମେ ଜାଣିଲେ ଯେ ନା ନକୁଳ ଅଙ୍କ ହେଉଛି ଛଅ, ସାତ, ଆଠ, ନଅ। ଠିକ ସେମିତି ଏବେ ବି ଆମେ ବି ଜାଣିଗଲେ ନା ବିନିକୁଳ ଅଙ୍କ ଆଉ ନକୁଳ ଅଙ୍କ ଆମେ ଜାଣିପାରିଲେ ଯେ କେଉଁ ଅଙ୍କ ବିନିକୁଳ ଆଉ କେଉଁ ଅଙ୍କ ନକୁଳ ଅଙ୍କ। ଠିକ ଅଛି ସେବେ ତାପରେ ତାପରେ ତା ବି ଭିତରେ ଆମେ ଆମେ କଣ ନା ଦଶଟି ଅଙ୍କ କେତୋଟି ଅଙ୍କ ଅଛି ନା ଦଶଟି ଅଙ୍କ। ସେମିତି ଦଶଟି ଅଙ୍କ ଯୋଉ ବିନକୁଳ ଅଙ୍କ ଛଅଟି ଆଉ ନକୁଳ ଅଙ୍କ ଚାରୋଟି। ଠିକ ଏବେ ଆମେ ଯିବା ପ୍ରଶ୍ନ ମାଳା। ସେମିତି ପ୍ରଶ୍ନ ମାଳା ସେମିତି ଏକ ନମ୍ବର ପ୍ରଶ୍ନ କଣ ବି ଅଛି ନା ବିନିକୁଳ ଅଙ୍କ କେତୋଟି ଅଛି।
ତିନି କୂଳ ଅଙ୍କ ସେମିତି ତିନି କୂଳ ଅଙ୍କ ପିଲାମାନେ କେତୋଟି ଅଛି ଆମେ ସେମିତି ପଢିଲେ ନା ବିନିକୂଳ ଅଙ୍କ ଛଅଟି ଅଛି ସେମିତି ବିନିକୂଳ ଅଙ୍କ ଅଛି ଛଅଟି ତାପରେ ସେମିତି ଆମ ଦ୍ୱିତୀୟ ପ୍ରଶ୍ନ ଆସିଲା କଣ ନା ନକୁଳ ଅଙ୍କ ଗୁଡିକୁ ଲେଖ ସେମିତି କଣ ନା ନକୁଳ ଅଙ୍କ ଗୁଡିକୁ ଲେଖ ଆମେ ସେମିତି ବି ପଢିଥିଲେ ବିନିକୂଳ ଅଙ୍କ କିଏ କିଏ ଆଉ ନକୁଳ ଅଙ୍କ କିଏ କିଏ ସେମିତି ଆମ ନକୁଳ ବି ଅଙ୍କ ପଢିଥିଲେ କୋଉ କୋଉ ଅକ୍ଷରକୁ ନକୁଳ ଅଙ୍କ କୁହାଯାଏ ନା ଛଅ ସାତ ଆଠ ବା ଏଇ ଯୋଉ ଚାରୋଟି ଅଙ୍କ ହେଉଛି ନକୁଳ ଅଙ୍କ ଠିକ ଯେମିତି ଆମ ତୃତୀୟ ପ୍ରଶ୍ନଟି ଆସୁଛି କଣ ନା ବିନିକୂଳ ଅଙ୍କ ମାନଙ୍କୁ ମିଶାଇଲେ କେତେ ସେମିତି ପ୍ରଶ୍ନ ଆସିଲା କଣ ନା ବିନିକୂଳ ଅଙ୍କ ମାନଙ୍କୁ ମିଶାଇଲେ କେତେ ହେବ ଠିକ ସେମିତି ଆମେ ଜାଣିଲେ ନାହିଁ ବିନିକୂଳ ଅଙ୍କ କୋଉ କୋଉ ଅଙ୍କକୁ ବିନିକୂଳ ଅଙ୍କ କୁହାଯାଏ ଆମେ ମାନେ ଜାଣିଲେ ସେମିତି ଉତ୍ତର ଲେଖିବା କଣ ବିନିକୂଳ ଅଙ୍କ ହେଲେ କିଏ ଶୂନ ଯୋଗ ଏକ ଯୋଗ ଦୁଇ ଯୋଗ ତିନି ଯୋଗ ଚାରି ଯୋଗ ପାଞ୍ଚ ସମାନ ଦେବା ସେମିତି କଣ କରିବା ନା ଏଇ ସବୁ ଯାକ ଅଙ୍କକୁ ମିଶିବା ପଠ କଣ ନା ଏଇ ସବୁ ଯାକ ଅଙ୍କକୁ ଗୋଟିଏ ଅଙ୍କ କରିବା ଏଇ ଯୋଉ ଅଛି କେତେ ଅଙ୍କ ନା ଛଅଟି ଅଙ୍କ ଅଛି ଛଅଟି ଅଙ୍କକୁ ଗୋଟିଏ ଅଙ୍କ କରିବା ବା ଏକାଠି ସବୁ ଯାକ ଅଙ୍କକୁ ଆମେ ମିଶାଇବା ଠିକ ବି ସେମିତି ଶୂନ ବି ଅଛି ଆମେ ଏଇଠି ଶୂନ ଦେବା ତାପରେ କେତେ ଅଛି ଏକ ଗୋଟିଏ ଗାର ଟାଣିବା ତାପରେ କିଏ ଅଛି ଦୁଇ ଦୁଇଟି ଗାର ଟାଣିବା ତାପରେ କିଏ ଅଛି ତିନି ତିନୋଟି ଗାର ଟାଣିବା ତାପରେ କିଏ ଅଛି ଚାରି ଚାରୋଟି ଗାର ଟାଣିବା ତାପରେ କିଏ ଅଛି ପାଞ୍ଚ ପାଞ୍ଚଟି ଗାର ବି ଟାଣିବା ଦୁଇ ତିନି ଚାରି ପାଞ୍ଚ ସେମିତି ନା ବିନିକୂଳ ଅଙ୍କମାନଙ୍କୁ ମିଶେଇଲେ କେତେ ବି ହେବ କହିକି ଆମେ ଏଇଠି ବିନିକୂଳ ଅଙ୍କମାନଙ୍କୁ ଲେଖିଦେଲେ ତାପରେ ସବୁ ଯାକ ଅଙ୍କକୁ ମିଶିବା ପାଇଁ ଆମେ ଆମେ ସେଇଭଳି ହିସାବରେ ଗାଁ ଟାଣିଦେଲେ ନା ଏବେ କଣ କରିବା ସବୁ ଯାକ ଗାଁକୁ ଆମେ ଗଣିଦେବା ଶୂନ ଶୂନ ମାନେ କିଛି ନାହିଁ ତାପରେ ଯଦି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ସେମିତି ଆମେ ବିନିକୂଳ ଅଙ୍କମାନଙ୍କୁ ମିଶେଇଲେ କେତେ ନା ପାଇବେ ଉତ୍ତରଟି ପନ୍ଦର ସେମିତି ଏବେ ଆମେ ଜାଣିଲେ ନା ବିନିକୂଳ ଅଙ୍କମାନଙ୍କୁ ମିଶେଇଲେ ପନ୍ଦର ହେବ ସେଭଳି ସେମିତି ଆମକୁ ଚାରି ନମ୍ବର ପ୍ରଶ୍ନ ଆସୁଛି କଣ ଚାରି ନମ୍ବର ପ୍ରଶ୍ନ ଆସୁଛି ଯେ
ବିନିକୁଳ ଅଙ୍କ ମାନଙ୍କୁ ଲେଖ। କଣ ନା ବିନିକୁଳ ଅଙ୍କ ମାନଙ୍କୁ ଲେଖ। ବିନିକୁଳ ଅଙ୍କ ମାନଙ୍କୁ ଲେଖ। ସେମିତି ଆପଣ ପଢି ନେବି ବିନିକୁଳ ଅଙ୍କ କିଏ କିଏ ନା ବିନିକୁଳ ଅଙ୍କ ହେଉଛି ଶୂନ ଏକ ଦୁଇ ତିନି ଚାରି ପାଞ୍ଚ। ସେମିତି ବିନିକୁଳ ଅଙ୍କ ମାନଙ୍କୁ ଜାଗା ଲେଖିଲେ ସେମିତି ବିନିକୁଳ ଅଙ୍କ କିଏ କିଏ ନା ଶୂନ ଏକ ଦୁଇ ତିନି ଚାରି ପାଞ୍ଚ। ଆମେ ବି ଜାଣିଲେ ବିନିକୁଳ ଅଙ୍କ କିଏ କିଏ। ଠିକ ଅଛି, ସେମିତି ଆମେ ପାଞ୍ଚ ନମ୍ବର ପ୍ରଶ୍ନକୁ ଯିବା। ସେମିତି ପାଞ୍ଚ ନମ୍ବର ପ୍ରଶ୍ନ ଆସୁଛି କଣ ନା ନକୁଳ ଅଙ୍କ ମାନଙ୍କୁ ମିଶାଇଲେ କେତେ ବି ହେବ। କଣ ନା ନକୁଳ ଅଙ୍କ ମାନଙ୍କୁ ମିଶାଇଲେ କେତେ ହେବ। ଅଙ୍କ ମାନଙ୍କୁ
ସେମିତି ବୃହତ୍ତମ ନକୁଳ ହୁଏ, ବୃହତ୍ତମ ବୃହତ୍ତମ ବିନିକୁଳ ଅଙ୍କଟି କେତେ? ଆଗ ଆମେ ଜାଣିଲେ ବିନିକୁଳ ବି ଅଙ୍କ କିଏ କିଏ ଆଗରେ କରିଥିଲେ, ସେମିତି ଯଦି ଯଦି ବି ଯଦି ମନେ ବି ପୁଣି ଆଗକୁ ଆଗକୁ କ'ଣ କରିଦେବା, ଆମେ ବିନିକୁଳ ଅଙ୍କକୁ ଆମେ ସାଇଡ଼ରେ ଲେଖିଦେବା, ସେମିତି ବିନିକୁଳ ଅଙ୍କ କିଏ କିଏ? ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସେମିତି ବୃହତ୍ତମ କହିଲେ ଆମେ କ'ଣ? ସେମିତି ସେମିତି କ'ଣ କହିଲି, ଆମ ବି ବିନିକୁଳ ବି ଏଇ ଅଙ୍କ ବି ହଉଛି ପାଞ୍ଚ ପର୍ଯ୍ୟନ୍ତ, ସେମିତି ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ସେମିତି ବିନିକୁଳ ଅଙ୍କ ହେଉଛି କୋଉ ପର୍ଯ୍ୟନ୍ତ? ନା ପାଞ୍ଚ ପର୍ଯ୍ୟନ୍ତ, ସେମିତି ବୃହତ୍ତମ ବୃହତ୍ତମ କହିଲେ କ'ଣ ନା ଏଇ ଅଙ୍କ ମାନଙ୍କରୁ ବଡ ଏଇ ଅଙ୍କଟିକୁ ଆମେ କ'ଣ କହିବା ନା ବୃହତ୍ତମ ବୋଲି କହିବା, ସେମିତି ଏଇ ସମସ୍ତ ବଡ କିଏ ବି ଅଛି ନା ପାଞ୍ଚ, ପାଞ୍ଚ କେମିତି ଜାଣିବା ଯେ ଆମେ ଏଇଠି ଏକ ଅଛି, ଏକରେ ଏକ ମିଶ୍ରକି ଦୁଇ ବି ହଉଛି, ପୁଣି ଦୁଇରେ ଏକ ମିଶ୍ରେ ତିନି, ତିନିରେ ଏକ ମିଶ୍ରେ ଚାରି, ଚାରିରେ ଏକ ବି ମିଶିଲେ ପାଞ୍ଚ, କିନ୍ତୁ ପାଞ୍ଚ ପରେ ତ ଆଉ ବି ସଂଖ୍ୟା ସଂଖ୍ୟା ନାହିଁ, ମାନେ ଏ ପାଞ୍ଚ ହଉଛି ବଡ ଅଙ୍କ ବା ସେମିତି ଆମେ ଜାଣିଛେ ନା ବୃହତ୍ତମ ବିନିକୁଳ ଅଙ୍କଟି କେତେ? ନା ବୃହତ୍ତମ ବିନିକୁଳ ଅଙ୍କଟି ହେଉଛି ପାଞ୍ଚ। ସେମିତି ତାପରେ ପୁଣି ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସେମିତି ତାର ପରବର୍ତ୍ତୀ ପ୍ରଶ୍ନ ଆସୁଛି କ'ଣ ନା କ୍ଷୁଦ୍ରତମ ନକୁଳ ଅଙ୍କଟି କେତେ? ସେମିତି କ'ଣ ନା କ୍ଷୁଦ୍ରତମ ଅଙ୍କୁଳ ନକଟି ଅଙ୍କଟି କେତେ? ସେମିତି ଆମେ ବି ଯଦି କ୍ଷୁଦ୍ର କ'ଣ ନାହିଁ ନକୁଳ ଅଙ୍କ ଯଦି ମନେ ନାହିଁ କ'ଣ କହିବେ ନା ନକୁଳ ଅଙ୍କକୁ ଆଉ ଥରେ ଲେଖିଦେବା, ଆମେ ଜାଣିଲେ ନକୁଳ ଅଙ୍କ କିଏ କିଏ ନା ଛଅ, ସାତ, ଆଠ, ନଅ, ଛଅ, ସାତ, ଆଠ, ନଅ, ଏ ଚାରିଟି ଆମେ ଜାଣିଲେ କ'ଣ ନା ନକୁଳ ଅଙ୍କ। ସେମିତି କ'ଣ କହିଲେ କ୍ଷୁଦ୍ରତମ ନକୁଳ ଅଙ୍କଟି କେତେ? ସେମିତି କ୍ଷୁଦ୍ରତମ କାହାକୁ କହିବା ନା ସବୁଠାରୁ ସାନ ଯିଏ ତାକୁ ଆମେ କ'ଣ କହିବା ନା ନା କ୍ଷୁଦ୍ରତମ ବୋଲି କହିବା। ସେମିତି ଛଅ, ସାତ, ଆଠ, ନଅ, ଏଇ ଯେଉଁ ଚାରୋଟି ଅଙ୍କ ଅଛି ଏଇ ଚାରୋଟି ଅଙ୍କରୁ ସାନ ଅଙ୍କଟି କିଏ ନା ଛଅ। ସେମିତି ସାନ ଅଙ୍କ ମାନେ ପ୍ରଥମେ ଏଇ ଆମେ ବି ପ୍ରଥମେ କୋଉଠୁ ଆରମ୍ଭ କଲା ଛଅରୁ, ଛଅ ବି ହେଉଛି କ'ଣ ନା ସାନ ଅଙ୍କ। ସେମିତି ଉତ୍ତର ଲେଖିଲା କ'ଣ ନା ଛଅ। ତାପରେ ସେମିତି ଆମେ ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତାର ପରବର୍ତ୍ତୀ ପ୍ରଶ୍ନ କହୁଛି କ'ଣ ନା ବୃହତ୍ତମ ନକୁଳ ଅଙ୍କଟି କେତେ? ଅଙ୍କଟି କିଏ ନା ନଅ।
9 ବୋଲି କେମିତି ବିଚାରିବା? 6 6 ରେ 1 ଯୋଗ ହେଲା ପରେ 7 7 ରେ 1 ଯୋଗ ହେଲା ପରେ 8 8 ରେ 1 ଯୋଗ ହେଲା ପରେ 9 କିନ୍ତୁ 9 ପରେ ଆଉ ଅଙ୍କ ନାହିଁ। ଆମେ ଏଇଠୁ ଜାଣିଲେ ଯେ ନା ନକୁଳ ଅଙ୍କଟି ହେଉଛି ବୃହତ୍ତମ ଅଙ୍କ। ସେମିତି ଲେଖିବା 9। ତାପରେ ଯିବା ତାର ପର ପ୍ରଶ୍ନକୁ। ତାର ପ୍ରଶ୍ନ କହୁଛି କଣ? ବୃହତ୍ତମ ନକୁଳ ଅଙ୍କଟି ବୃହତ୍ତମ ବିନିକୁଳ ଅଙ୍କ ଠାରୁ କେତେ ଅଧିକ? ସେମିତି ପ୍ରଶ୍ନଟି ଆସିଲା କଣ ନା, ବୃହତ୍ତମ ନକୁଳ ଅଙ୍କଟି ବୃହତ୍ତମ ବିନିକୁଳ ଅଙ୍କ ଠାରୁ କେତେ ଅଧିକ? ସେମିତି ନା ବୃହତ୍ତମ ନକୁଳ ଅଙ୍କଟି କେତେ ନା ବୃହତ୍ତମ ନକୁଳ ଅଙ୍କଟି ହେଉଛି କେତେ କେତେ କହିଲ ନା ବୃହତ୍ତମ ନକୁଳ ଅଙ୍କଟି ହେଉଛି 9। ଆଉ ସେମିତି ବୃହତ୍ତମ ବିନିକୁଳ ଅଙ୍କ ଠାରୁ କେତେ ଅଧିକ? ସେମିତି ଏଇଠି ଆଗ ଆମକୁ ଲେଖିବାକୁ ପଡିବ କଣ ନା ବୃହତ୍ତମ ବିନିକୁଳ ଅଙ୍କ। ସେମିତି ବୃହତ୍ତମ ବିନିକୁଳ ଅଙ୍କଟି ହେଉଛି କେତେ? 5। ଏଇଠି ଆମେ ଫେରାଣ କରିଦେବା। ସେମିତି କେତେ ଅଛି 9, ଏଇଠି 9ଟି ଗାର ଟାଣିଦେବା। 1 2 3 4 5 6 7 8 9 ତଳେ ଅଛି କେତେ? 5। ଏଇ ଗାର 5ଟି ଗାରକୁ କାଟିଦେବା। 1 2 3 4 5 5ଟି ଗାରକୁ କାଟିଦେବେ। ଆଉ ସେମିତି କେତୋଟି ଗାର ବି ରହିଲା ନା 4ଟି ଗାର? ଏଇଠି ଆମେ ବି ପାଇଲେ ଯେ ନା ବୃହତ୍ତମ ନକୁଳ ଅଙ୍କଟି ବୃହତ୍ତମ ବିନିକୁଳ ଅଙ୍କ ଠାରୁ 4 ଅଧିକ। ଏଇଠି ଆମେ ଜାଣିଛେ ନା 4 ଅଧିକ। ତାପରେ ବି ପ୍ରଶ୍ନ ଆସୁଛି, କ୍ଷୁଦ୍ରତମ ନକୁଳ ଅଙ୍କରେ ବୃହତ୍ତମ ବିନିକୁଳ ଅଙ୍କଟି ମିଶାଇଲେ କେତେ ହେବ? କ୍ଷୁଦ୍ରତମ କ୍ଷୁଦ୍ରତମ ନକୁଳ ଅଙ୍କରେ ବୃହତ୍ତମ ବିନିକୁଳ ଅଙ୍କଟି ମିଶାଇଲେ କେତେ ହେବ? ସେମିତି କ୍ଷୁଦ୍ରତମ ନକୁଳ ଅଙ୍କରେ ବୃହତ୍ତମ ବିନିକୁଳ ଅଙ୍କଟି ମିଶାଇଲେ କେତେ ହେବ?
ଆମେ ସେମିତି ଲେଖା କେତେ ନା କ୍ଷୁଦ୍ରତମ ନକୁଳ ବି ଅଙ୍କଟି କିଏ ନା କ୍ଷୁଦ୍ରତମ ନକୁଳ ଅଙ୍କଟି ହେଉଛି ଛ ବା ନକୁଳ ଅଙ୍କର ସ୍ଥାନ ବି ଅଙ୍କଟି ହେଉଛି ଛ। ଠିକ ସେମିତି କ୍ଷୁଦ୍ରତମ ନକୁଳ ଅଙ୍କରେ ବୃହତ୍ତମ ବିନିକୁଳ ଅଙ୍କଟି ମିଶେଇଲେ ସେମିତି ବିନିକୁଳ ଅଙ୍କର ବଡ ବି ଅଙ୍କଟି କିଏ ନା ବିନିକୁଳ ଅଙ୍କର ବଡ ଅଙ୍କଟି ହେଉଛି ପାଞ୍ଚ। ଏଇଟା ମିଶେଇବା ପାଞ୍ଚ। ସେମିତି ତାକୁ କଣ କରିବା ଏଇଠି ନା ନା ଯୋଗ କରିବା। ସେମିତି ଛଅ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ତାପରେ ଯେ ପାଞ୍ଚ ଏକ ଦୁଇ ତିନି ଚାରି ପାଞ୍ଚ ଏଇ ସବୁ ଯାକ ଗାଁକୁ କଣ କରିବା ନା ଗୋଟିଏ କରିବା ବା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର କେତେ ବି ହେଉଛି ନା ଏଗାର। ଏଇଠି ଆମେ ପାଇଗଲେ ନା ନା କ୍ଷୁଦ୍ରତମ ନକୁଳଙ୍କ ଏ ବୃହତ୍ତମ ବିନିକୁଳଙ୍କୁ ମିଶିଲେ କେତେ ହେବ ନା ଏଗାର ହେବ। ଏଗାର ହେବ। ଆଜି ଆମେ ଜାଣିଲେ ଯେ ନା ନା ଅଙ୍କ ବିନିକୁଳ ଅଙ୍କ ଆଉ ନକୁଳ ଅଙ୍କ।